no plan. Chui chai को attack करो. ଯେତେବେଳେ ଦେଖିବ ତାଙ୍କୁ ଏମିତି ମାର ମାଙ୍କଡ଼ ମାନେ ଚୁଇ ଚାଇଙ୍କୁ ଦେଖିଲେ ତୁରନ୍ତ ଆକ୍ରମଣ। ବୁଝିଲୁ ଚାଇ ମାଙ୍କଡ଼ ମାନେ ସାଇଲେଣ୍ଟ କେମିତି ଅଛନ୍ତି? ବୋଧେ ମାଙ୍କଡ଼ ମାନେ ବିଲୁଆ ସାଥିରେ ମିଶିଗଲେ। ମାଙ୍କଡ଼ ମାନେ ଆମ ଦିକେ ମାରିବାକୁ ପ୍ଲାନ୍ କରିନାହାନ୍ତି ନା। ଗଛ ଡାଳରେ ବିଲକୁଲ ବସିବୁନି ଚାଇ। ମାଙ୍କଡ଼ ବସିଲେ ରାଗିବେ, ଉଡ଼ିଲେ ଗଡ଼ିବେ। ଚାଲେ ମାଙ୍କଡ଼ ମାନର ମଜା ନେବା। ଚୁଇ ତୁ ସେପଟ ଯା, ମୁଁ ଏପଟ ଯା। ଏ ବିଷୟରେ ଗଛ ମାୟୁସୀ କିଛି କହିବୁନି। ହଁ ଚୁଇଁ ଚାଇଁ କୁଆଡ଼େ ଯାଇଥିଲ ଲୋ? ହାଲିଆ ହାଲିଆ ହେଇକି ଆସିଛ। ମାଉସୀ ମାଉସୀ ଦେଖ ଆଣ୍ଟି ମାଙ୍କଡ଼ ମାନେ ଆଣ୍ଟି ଚବେଇ। ତତେ କହିଥିଲି ପରା କହିବୁନି ଗଛ ମାଉସୀକୁ ବୋଲି। ଭାରି ଉଦ୍ଧତ ହେଇଗଲୁ, କହିବୁନୁ। ଏ ଚୁଇଁ ଚାଇଁ ମାଡ଼ଗୋଳ ବନ୍ଦ କର। ସବୁ ପଶୁପକ୍ଷୀ ଉପରେ ନଜର ରଖିଥା। ବିଲୁଆ ମାଙ୍କଡ଼ ଯଦି ଗୋଟେ ହେଇଯାଇଥିବେ ଜଙ୍ଗଲରେ ପଶୁପକ୍ଷୀ ଭିତରେ ଶତ୍ରୁତା ବଢ଼େଇ ଦେବେ। ଚୁଇଁ ଚାଇଁ କଣ ପାଇଁ ଆସିଲ ମୋ ପାଖକୁ? କଣ ଖବର ନେଇ ଆସିଛ? ମାଙ୍କଡ଼ ବିଲୁଆ ଏକାଠି ହେଇଗଲେଣି। ଯଦି ବିଲୁଆ ପାଡ଼ିଦବ ଜଙ୍ଗଲଟା ଗନ୍ଧି ଯିବ। ମାଙ୍କଡ଼ ରଡ଼ି ଦେବ ବୋଲେ ଜଙ୍ଗଲଟା ଛନ୍ଦି ଯିବ। ତମେ କିଛି କର। Please tell me that I can't, that I won't, that I fail, that I'll never make it out, yeah. Please tell me all the bad, never good, fill my head full of every single doubt, yeah. Please say any